ୟୁରୋପରେ କରୋନାର ନୂଆ ୱେଭ୍ ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ୟୁରୋପରେ ଏଭଳି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ୟୁରୋପର 53ଟି ଦେଶରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଯଦି ଏଭଳି ସ୍ଥିତି ରୁହେ ଫେବୃଆରୀ ବେଳକୁ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଛୁଇଁପାରେ ବୋଲି କହିଛନ୍ତି WHO ୟୁରୋପ ମୁଖ୍ୟ ହାନ୍ସ କ୍ଲୁଗେ। ଗତ ସପ୍ତାହରେ ୟୁରୋପରେ ସଂକ୍ରମଣ 6% ବୃଦ୍ଧି ପାଇଛି। ଜର୍ମାନୀରୁ କେବଳ ଦୈନିକ ନୂଆ ସଂକ୍ରମଣ 33,000 ପହଞ୍ଚିଛି। ସେହିଭଳି ରୁଷିଆ ଓ ୟୁକ୍ରେନ୍ରେ ବି ବଢ଼ୁଛି ସଂକ୍ରମଣ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏଇ ଯେଉଁ ସ୍ଥିତି ବର୍ତ୍ତମାନ ପୁଣି ଥରେ ୟୁରୋପର ବିଭିନ୍ନ ଦେଶଗୁଡ଼ିକରେ ଦେଖିବାକୁ ମିଳିଛି, ସଂକ୍ରମଣ ବଢ଼ୁଛି ଏବଂ ଯାହା ଆକଳନ କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ଫେବୃଆରୀ ସୁଦ୍ଧା 5 ଲକ୍ଷ ଛୁଇଁପାରେ, ଏ ସ୍ଥିତି ନିହାତି ୟୁରୋପରେ ସଙ୍କଟଜନକ ହେବାକୁ ଯାଇଛି କହିପାରିବା ଆମେ ଡକ୍ଟର ମିଶ୍ର? ଧନ୍ୟବାଦ। ୟୁରୋପରେ କିଛି ଦେଶରେ ୟୁରୋପରେ ଭ୍ୟାକ୍ସିନେସନ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି। ଆଉ ଟୁରିଜିମ ଆଉ ଟିକେ ବିଶୃଙ୍ଖଳା ରହୁଛି ଏବଂ ବହୁତ କରୋନାର ନିୟମ ମାନୁନାହାନ୍ତି, ତେଣୁ ସେଥିପାଇଁ କରୋନାର ୱିଣ୍ଟର ଯେତେବେଳେ ପ୍ରୋସିଡ କରୁଛି ଏବଂ ୱିଣ୍ଟର ଆମେ ଖ୍ରୀଷ୍ଟମାସ ତାଙ୍କର ହଉଛି ସବୁଯାଏ ବଡ଼ ଉତ୍ସବ ଦିନ, ଏକ୍ସପେକ୍ଟେସନ ହଉଛି ଯେ ଖ୍ରୀଷ୍ଟମାସ ବେଳକୁ କରୋନାର ବିଭିନ୍ନ ଦେଶରେ ବଢ଼ିପାରେ। ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ ଆଗକୁ ଖ୍ରୀଷ୍ଟମାସ ଆସୁଛି ଏବଂ ନୂଆବର୍ଷ ମଧ୍ୟ ଆସୁଛି, ତେଣୁ କେଉଁଠି ନା କେଉଁଠି ଯାହା ଆରମ୍ଭରୁ କୁହାଯାଇ ଆସିଛି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଡକ୍ଟର ମିଶ୍ର ଯେ ଟୀକାକରଣ ଏକମାତ୍ର ଅସ୍ତ୍ର କୋଭିଡ ମୁକାବିଲାର, ଏହା ସହିତ କୋଭିଡ ଆପ୍ରୋପ୍ରିଏଟ ବିହେଭିଅର କେଉଁଠି ନା କେଉଁଠି ଆକୁ ଏଇ ପାରାମିଟର ଯଦି ଆମେ ଦେଖିବା ବା ଏଇ ସତର୍କତା ସେଠାରେ ଦେଖିବାକୁ ମିଳୁନାହିଁ, ସେଥିପାଇଁ ସଂଖ୍ୟା ବଢ଼ୁଛି। କଥା ଆପଣ ଯାହା କହିଲେ, ପୃଥିବୀର ସମସ୍ତ ଦେଶକୁ ସବୁ ଲୋକ ମାନିବା ନିହାତି ଦରକାର, ଯେତେ ଶୀଘ୍ର କରୋନାର ଦ୍ୱିତୀୟ ଡୋଜ୍ ଏବଂ ବର୍ତ୍ତମାନ ବୁଷ୍ଟର ଡୋଜ୍ ଦେବା ଟାଇମ୍ ଆସିଗଲାଣି। ଆମ ଦେଶ ପାଇଁ ହଉଛି ଯେ ବଡ଼ ସୁଖର ଖବର ଯେ WHO। ଡକ୍ଟର ମିଶ୍ର, ଏହା ସହିତ ଜାଣିବାକୁ ଚାହିଁବୁ ଯେ କୌଣସି ନୂଆ ଷ୍ଟ୍ରେନ୍ ଆସିଥାଇ ପାରେ କି, ସେଥିପାଇଁ ସଂକ୍ରମଣ ବଢ଼ୁଛି କି? କାରଣ ଆମେ ଦେଖୁଛେ ଯେ କରୋନା ଭାଇରସ ତାର ସ୍ୱରୂପ ବଦଳିବାରେ ଲାଗିଛି ଏବଂ ଇଏ ଗୋଟେ କାରଣ ହୋଇଥାଇ ପାରେ କି, କିଛି ନୂଆ ପ୍ରଜାତି ଆସିଥାଇ ପାରେ? ଯୋଗାଯୋଗ କଟିଯାଇଛି। ଡକ୍ଟର ବିଜୟ ମିଶ୍ର ଆମ ସହିତ ଥିଲେ, ଭେଷଜ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ୟୁରୋପରେ କରୋନାର ନୂଆ ୱେଭ୍ ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ୟୁରୋପର ପ୍ରାୟ 53ଟି ଦେଶରେ କରୋନା ସଂକ୍ରମଣ ବ୍ୟାପୁଛି। ଜର୍ମାନୀରେ ଦୈନିକ ନୂଆ ସଂକ୍ରମଣ 33,000 ପହଞ୍ଚିଛି। ସେହିଭଳି ରୁଷିଆ ୟୁକ୍ରେନ୍ରେ ବି ସଂକ୍ରମଣ ବଢ଼ୁଛି। ଗତ ସପ୍ତାହ କଥା ଯଦି ଆମେ ଦେଖିବା, ଗତ ସପ୍ତାହରେ ୟୁରୋପର ବିଭିନ୍ନ ଦେଶରେ ସଂକ୍ରମଣ ପାଖାପାଖି 6% ବୃଦ୍ଧି ପାଇଛି ଏବଂ ଏମିତି ସ୍ଥିତି ଯଦି ଲାଗି ରୁହେ, କାରଣ ଆଗକୁ ଖ୍ରୀଷ୍ଟମାସ ଆସୁଛି ଯାହାକି ଏକ ବଡ଼ ପର୍ବ, ଏହା ସହିତ ନୂଆବର୍ଷ ବି ଆସୁଛି, ତେଣୁ ସ୍ଥିତି ଆହୁରି ସଙ୍କଟଜନକ ହୋଇପାରେ, ସଂକ୍ରମଣ ଆହୁରି ବଢ଼ିପାରେ ଏବଂ ଯଦି ଏମିତି ସ୍ଥିତି ଲାଗି ରହୁଛି ତେବେ ଫେବୃଆରୀ ବେଳକୁ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଛୁଇଁବାର ମଧ୍ୟ ଆଶଙ୍କା ରହିଛି, ଯାହା କହିଛନ୍ତି WHO ୟୁରୋପ ମୁଖ୍ୟ ହାନ୍ସ କ୍ଲୁଗେ।